ବିଗ୍ରହଙ୍କ ବେଶ। ଶ୍ରୀ ବିଗ୍ରହ ପ୍ରତ୍ୟେକ ଦିନ 3 ଥର ବେଶ ହୋଇଥାନ୍ତି। ସାହାଣ ମେଲା। ସକାଳ ହୋଇଯିବା ପରେ ବିଗ୍ରହମାନଙ୍କୁ ଯେଉଁ ବେଶ କରାଯାଏ ସେହି ବସ୍ତ୍ର ଏବଂ ଅଳଙ୍କାର ଲାଗି କରାଯାଏ। ସନ୍ଧ୍ୟା ଆଳତି ବେଶ। ଏଥିରେ ଶ୍ରୀଜୀଉମାନଙ୍କର ପାଟ ପତନି ଏବଂ ଫୁଲ ବେଶ ହୋଇଥାଏ। ବଡ଼ସିଂହାର ବେଶ। ଏହି ବେଶରେ ବସ୍ତ୍ର ଅଳଙ୍କାର ଏବଂ ଫୁଲର ବ୍ୟବହାର କରାଯାଇଥାଏ। ଫୁଲରେ ତିଆରି ହୋଇଥିବା ଅଧର, କରପଲ୍ଲବ, ପଦକ, ନାକୁଆସି, ଗୁଣା, ଝୁମ୍ପା, ଚୌସରା, ଚନ୍ଦ୍ରିକା, କୁଣ୍ଡଳ ଇତ୍ୟାଦି ଅଳଙ୍କାରମାନ ଶ୍ରୀଜୀଉମାନଙ୍କୁ ପିନ୍ଧାଇ ଦିଆଯାଇଥାଏ। ଏହି ଦୈନିକ ବେଶ ବ୍ୟତୀତ ବିଭିନ୍ନ ଋତୁ, ଦିନ ଓ ପର୍ବପର୍ବାଣୀମାନଙ୍କର ଶ୍ରୀଜୀଉମାନେ ବିଭିନ୍ନ ବେଶରେ ସଜ୍ଜିତ ହୋଇଥାନ୍ତି। ସେହି ବେଶଗୁଡ଼ିକ ମଧ୍ୟରେ ସାଧା ବେଶ, ଶୀତଦିନେ ଘୋଡ଼ାଲାଗି ବେଶ, ଖରାଦିନେ ଜାମାଲାଗି ବେଶ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ହାତୀ ବେଶ, ଅନବସର ଶେଷ ହେବା ପରେ ନବଯୌବନ ବେଶ, ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ରାଜବେଶ, ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଝୁଲଣ ବେଶ, ଜନ୍ମାଷ୍ଟମୀ ପରେ କୃଷ୍ଣ ଦଶମୀରେ ବଣଭୋଜି ବେଶ, କୃଷ୍ଣ ଏକାଦଶୀ ଦିନ କାଳିଆ ଦଳନ ବେଶ, କୃଷ୍ଣ ଦ୍ୱାଦଶୀ ଦିନ ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ତ୍ରୟୋଦଶୀରେ କୃଷ୍ଣ ବଳରାମ ବେଶ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀରେ ଶ୍ରୀ ବଳି ବାମନ ବେଶ, ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶ, କାର୍ତ୍ତିକ ଅମାବାସ୍ୟା ପରଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀ ବଳଭଦ୍ର ଜୀଉଙ୍କର ପ୍ରତ୍ୟେକ ସୋମବାର ଦିନ ହରିହର ବେଶ, କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଶ୍ରୀ ଜଗନ୍ନାଥଙ୍କର ଲକ୍ଷ୍ମୀନାରାୟଣ ବେଶ, ସେହି ଶୁକ୍ଳ ଦ୍ୱାଦଶୀରେ ବାମନ ବେଶ, ତ୍ରୟୋଦଶୀ ତିଥିରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀ ତିଥିରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ବେଶ ହୋଇଥାଏ। କାର୍ତ୍ତିକ ମାସରେ ପଞ୍ଚକ 6 ଦିନ ପଡ଼ିଲେ ପୂର୍ଣ୍ଣିମା ପର୍ବ ଦିନ ନାଗାର୍ଜୁନ ବେଶ ହୋଇଥାନ୍ତି। ଏହି ବେଶ କ୍ୱଚିତ୍ ପଡ଼ୁଥିବାରୁ ବହୁ ଦର୍ଶନ ବିଳାସୀ ଆସିଥାନ୍ତି। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ତାପରେ ପ୍ରତିପଦା ଦିନ ଶ୍ରୀ ଜଗନ୍ନାଥ ଶ୍ରାଦ୍ଧ ବେଶ ଧାରଣ କରିଥାନ୍ତି। ପୌଷ ପୂର୍ଣ୍ଣିମା ଦିନ ଶ୍ରୀ ବିଗ୍ରହମାନେ ରାଜବେଶ ହୁଅନ୍ତି। ମାଘ ମାସ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଶନିବାର ବା ମଙ୍ଗଳବାରରେ ପଦ୍ମବେଶ ହୋଇଥାଏ। ମାଘ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥଙ୍କର ଗଜ ଉଦ୍ଧାରଣ ବେଶ କରାଯାଇଥାଏ। ଫାଲ୍ଗୁଣ ଶୁକ୍ଳ ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଏବଂ ପୂର୍ଣ୍ଣିମାରେ ଶ୍ରୀଜୀଉ ଚାଚେରି ବେଶ ହୋଇଥାନ୍ତି। ଚନ୍ଦନ ଯାତ୍ରା ସମୟରେ ଶ୍ରୀ ବିଗ୍ରହଗଣଙ୍କର ଚନ୍ଦନ ବେଶ ହୋଇଥାଏ।